ଟିକେ ଭାବିବାର ବିଷୟ ଅଟେ। ମନୁଷ୍ୟ ତା ଜୀବନରେ ଏତେ ଯୁଦ୍ଧ ଦେଇ ଅତିକ୍ରମ କରିଛି କ'ଣ ପାଇଁ? ନିଶ୍ଚିତ ମନୁଷ୍ୟ ନିର୍ମାଣରେ କିଛି ନା କିଛି ଭୁଲ ହୋଇଯାଇଥିବ। ମନୁଷ୍ୟକୁ ଏତେ ହିଂସା ମଧ୍ୟରେ କାହିଁକି ଯିବାକୁ ପଡ଼ିଛି? ପ୍ରଥମ ମହାଯୁଦ୍ଧରେ 5 କୋଟି ଲୋକଙ୍କ ମୃତ୍ୟୁ ହୋଇଥିଲା। ଦ୍ୱିତୀୟ ମହାଯୁଦ୍ଧରେ 10 କୋଟି ଲୋକଙ୍କ ମୃତ୍ୟୁ ହୋଇଥିଲା। ଏତେ ବଡ଼ ବିନାଶ ହେଲା ପରେ ଲୋକେ ଭାବୁଥିଲେ ଆଉ ଯୁଦ୍ଧ ହେବ ନାହିଁ। କିନ୍ତୁ ତାପରେ ତୃତୀୟ ମହାଯୁଦ୍ଧର ପ୍ରାରମ୍ଭ ଚାଲିଛି। ତୃତୀୟ ମହାଯୁଦ୍ଧରେ କ'ଣ ହେବ ତାହା କହିବା ବହୁତ କଷ୍ଟକର ଅଟେ। ଆଇନଷ୍ଟାଇନଙ୍କ ମୃତ୍ୟୁ ପୂର୍ବରୁ କିଏ ଜଣେ ତାଙ୍କୁ ପଚାରିଲା, ତୃତୀୟ ମହାଯୁଦ୍ଧରେ କ'ଣ ହେବ? ଆଇନଷ୍ଟାଇନ ତାଙ୍କୁ କହିଲେ, ଏହା କହିବା ବହୁତ କଷ୍ଟକର ଅଟେ। ତୃତୀୟ ମହାଯୁଦ୍ଧ ବିଷୟରେ କିଛି କହିହେବ ନାହିଁ, କିନ୍ତୁ ଚତୁର୍ଥ ମହାଯୁଦ୍ଧ ବିଷୟରେ ମୁଁ କିଛି କହିପାରିବି। ପଚାରିବା ବାଲା ଆଶ୍ଚର୍ଯ୍ୟ ହୋଇଥିବ, ତୃତୀୟ ମହାଯୁଦ୍ଧ ବିଷୟରେ କିଛି କହିପାରିଲେ ନାହିଁ, କିନ୍ତୁ ଚତୁର୍ଥ ମହାଯୁଦ୍ଧ ବିଷୟରେ କହିପାରିବେ? ସେ କହିଲା, ଆଶ୍ଚର୍ଯ୍ୟ, ଆପଣ ଚତୁର୍ଥ ମହାଯୁଦ୍ଧ ବିଷୟରେ କ'ଣ କହିପାରିବେ? ଆଇନଷ୍ଟାଇନ କହିଲେ, ଗୋଟେ ବିଷୟ ନିଶ୍ଚିତ ଅଟେ, ଚତୁର୍ଥ ମହାଯୁଦ୍ଧ କେବେ ହେବ ନାହିଁ, କାରଣ ତୃତୀୟ ମହାଯୁଦ୍ଧ ପରେ କୌଣସି ମନୁଷ୍ୟର ବଞ୍ଚିବା ସମ୍ଭବ ନୁହଁ। ତୃତୀୟ ମହାଯୁଦ୍ଧ ସାରା ମନୁଷ୍ୟ ଜାତିର ବିନାଶର କାରଣ ହେବ। ସାରା ମନୁଷ୍ୟର ବିନାଶ ହେଲେ ବି ଠିକ୍ ଅଛି, କିନ୍ତୁ ତା ସହିତ ସାରା ପଶୁପକ୍ଷୀ, ସାରା ଗଛଲତା, ଜୀବନ ମାତ୍ର ନଷ୍ଟ ହୋଇଯିବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମନୁଷ୍ୟ ଯୁଦ୍ଧ ସମ୍ବନ୍ଧରେ ବହୁତ ବିକଶିତ କରିନେଇଛି। ମୃତ୍ୟୁ ପାଇଁ ମନୁଷ୍ୟ ଏତେ ସାଧନ ସାମଗ୍ରୀ ଯୋଗାଡ଼ କରିନେଇଛି ଯେ, କିନ୍ତୁ ଜୀବନ ସମ୍ବନ୍ଧରେ ସେ ଏତେ ଦରିଦ୍ର ହୋଇଯାଇଛି। ମୃତ୍ୟୁ ପାଇଁ ମନୁଷ୍ୟ ଏତେ ପ୍ରକାର ଆୟୋଜନ କରିକି ବସିଛି, ଆଉ ଜୀବନକୁ ବଞ୍ଚିବାର କୌଣସି କଳା ବିକଶିତ କରିନାହିଁ। ଯଦି ତୃତୀୟ ମହାଯୁଦ୍ଧ ହେବ ତାହେଲେ କ'ଣ ହେବ? ଦ୍ୱିତୀୟ ମହାଯୁଦ୍ଧରେ ହିରୋସୀମା ଓ ନାଗାସାକି ବିଷୟରେ ଆମେ ସମସ୍ତେ ଜାଣିଛୁ। ସେଠାରେ ପରମାଣୁ ବମ୍ ପକାଯାଇଥିଲା। ହିରୋସୀମାରେ 1 ଲକ୍ଷ ଲୋକଙ୍କର ଅଳ୍ପ ସମୟ ଭିତରେ ହତ୍ୟା ହୋଇଗଲା। ସେତେବେଳେ ଛୋଟ ବମ୍ରେ 1 ଲକ୍ଷ ଲୋକ ମରିଥିଲେ। ବର୍ତ୍ତମାନ ଏତେ ବମ୍ ବିକଶିତ ହୋଇଯାଇଛି, ତା ଆଗରେ ହିରୋସୀମା ଭଳି ନଗର ବହୁତ ଛୋଟ ଅଟେ। ବଡ଼ ବଡ଼ ନଗର ଉପରେ ଗୋଟିଏ ବମ୍ ପକାଇଲେ ସେଥିରେ ଥିବା କୋଟି କୋଟି ଲୋକଙ୍କ ହତ୍ୟା ପାଇଁ ଗୋଟିଏ ବମ୍ ଯଥେଷ୍ଟ। ସମସ୍ତେ ଜାଣିଥିବେ, ଆମେ ଘରେ ପାଣି ଗରମ କରୁ 100 ଡିଗ୍ରୀ ତାପମାତ୍ରାରେ। ପାଣି ଗରମ ହେଲେ ବାଷ୍ପ ହୋଇଥାଏ। ସେହି 100 ଡିଗ୍ରୀ ଗରମ ପାଣିରେ ଜଣେ ବ୍ୟକ୍ତିକୁ ପକାଇଲେ କ'ଣ ହେବ? 100 ଡିଗ୍ରୀ ବେଶୀ ଗରମ ନୁହଁ। 1500 ଡିଗ୍ରୀରେ ଲୁହା ଗରମ ହୋଇକି ତରଳି ଥାଏ। ଯଦି ସେହି ତରଳି ଥିବା ଲୁହାରେ ଗୋଟେ ବ୍ୟକ୍ତିକୁ ପକାଇ ଦିଆଯାଏ ତାହେଲେ କ'ଣ ହେବ? କିନ୍ତୁ 1500 ଡିଗ୍ରୀ ଗରମ ବି କିଛି ଗରମ ନୁହଁ। କିନ୍ତୁ 2500 ଡିଗ୍ରୀ ଗରମରେ ଲୁହା ଗରମ ହୋଇକି ବାଷ୍ପ ହୋଇକି ଉଡ଼ିବାକୁ ଲାଗେ। ଯେମିତି 100 ଡିଗ୍ରୀରେ ପାଣି ଗରମ ହୋଇକି ବାଷ୍ପ ହୋଇକି ଉଡ଼ିବାକୁ ଲାଗେ, ସେମିତି 2500 ଡିଗ୍ରୀରେ ଲୁହା ବାଷ୍ପ ହୋଇକି ଉଡ଼ିବାକୁ ଲାଗେ। ସେଥିରେ ବି ଯଦି ଜଣେ ବ୍ୟକ୍ତିକୁ ପକାଇଲେ କ'ଣ ହେବ? ତଥାପି 2500 ଡିଗ୍ରୀ ଗରମ ବି କିଛି ଗରମ ନୁହଁ। ଗୋଟେ ପରମାଣୁ ବମ୍ର ବିସ୍ଫୋରଣରେ ଯେଉଁ ଗରମ ସୃଷ୍ଟି ହେବ ସେଇଟା ହେଲା 10 କୋଟି ଡିଗ୍ରୀ। ଗୋଟେ ସହର ଉପରେ ଯଦି ଗୋଟେ ପରମାଣୁ ବମ୍ ପଡ଼ିବାରୁ କ'ଣ ହେବ? ସେଠାରେ 10 କୋଟି ଡିଗ୍ରୀ ଗରମ ସୃଷ୍ଟି ହେବ। 2500 ଡିଗ୍ରୀ ଗରମରେ ଲୁହା ବାଷ୍ପ ହୋଇଯାଏ, ତାହେଲେ 10 କୋଟି ଡିଗ୍ରୀରେ କ'ଣ ହେବ? ଏହି ଗରମ ଏତିକି ହିଁ ହେବ ଯାହା ସୂର୍ଯ୍ୟ ଉପରେ ଅଛି। ସୂର୍ଯ୍ୟ ଆମଠୁ କେତେ ଦୂରରେ ଅଛି? ସୂର୍ଯ୍ୟ ଆମଠୁ ପାଖାପାଖି 9 କୋଟି ମିଲ୍ ଦୂରରେ ଅଛି। ଏହି 9 କୋଟି ମିଲ୍ ଦୂରର ସୂର୍ଯ୍ୟ ଯେତେବେଳେ ଟିକେ ନିକଟତର ହୋଇଯାଏ, ସେତେବେଳେ ଆମେ ଗରମରେ ଅସ୍ତବ୍ୟସ୍ତ ହୋଇଯାଉ। ଯଦି ଏହି ସୂର୍ଯ୍ୟ ଆମ ଘରେ ଆସିଯାଏ ତାହେଲେ କ'ଣ ହେବ? ପରମାଣୁ ବମ୍ ପଡ଼ିବାରୁ କ'ଣ ହେବ? ଯେମିତି ସୂର୍ଯ୍ୟ ଆମ ଘରେ ଆସିଯାଇଛି, 10 କୋଟି ଡିଗ୍ରୀର ଗରମ ଆମ ଘରେ ଜଳି ଉଠିବ। ଏତେ ତାପମାତ୍ରାରେ କୌଣସି ପ୍ରକାର ଜୀବନର ବଞ୍ଚିବା ସମ୍ଭାବନା କଷ୍ଟକର। ଭୁଲ ଚୁକ୍ରେ ବି କିଏ ବି ବଞ୍ଚିପାରିବ ନାହିଁ। ଗୋଟେ ପରମାଣୁ ବମ୍ ଫୁଟିଲେ ଯେଉଁ ତାପମାତ୍ରା ସୃଷ୍ଟି ହେବ ତାହାର ଘେରା ହେବ 40,000 ବର୍ଗ ମିଲ୍। ସେହି ସ୍ଥାନରେ 10 କୋଟି ତାପମାତ୍ରାର ଭାଟି ନିର୍ମିତ ହୋଇଯିବ। ଗଛଲତା, ପଶୁପକ୍ଷୀ, ମନୁଷ୍ୟ, ଛୋଟ ଛୋଟ କୀଟପତଙ୍ଗ ସମସ୍ତେ ସେଥିରେ ଜଳିକି ଛାରକାର ହୋଇଯିବେ। ଏମିତି ପରମାଣୁ ବମ୍ ମନୁଷ୍ୟ ଅଧିକରୁ ଅଧିକ ନିର୍ମିତ କରି ଚାଲିଛି।